ଥରେ ଗୋଟେ ଟୋପିବାଲା ମୁଣ୍ଡରେ ଟୋପି ବୋଝଟିଏ ଧରି ବିକ୍ରି କରିବାକୁ ବାହାରିଲା। ଖରାଦିନ, ଚାଲୁ ଚାଲୁ ବାଟରେ ଥକି ପଡ଼ିଲା। ବାଟରେ ଗୋଟିଏ ବଡ଼ ଗଛ ଦେଖି ସେଠାରେ ଅଟକିଲା। ତାର ମୁଣ୍ଡରୁ ଟୋପି ବୋଝଟିକୁ ତଳେ ଥୋଇଲା। ନିଜେ ନେଇଥିବା ଖାଇବା ଖାଇ ଟିକେ ବିଶ୍ରାମ ନେବାକୁ ଭାବିଲା। ବିଶ୍ରାମ ନେଇ ନେଇ ନିଦ ହେଇଗଲା। ଗଛ ଉପରେ ବହୁତ ମାଙ୍କଡ଼ ବସିଥିଲେ। ଟୋକେଇରେ ରଙ୍ଗ ବେରଙ୍ଗ ଟୋପି ଦେଖି ତାଙ୍କ ମନରେ କୌତୂହଳ ଜାତ ହେଲା। ସେମାନେ ସମସ୍ତେ ତଳକୁ ଓହ୍ଲାଇ ଟୋପି ଗୁଡ଼ିକୁ ନେଇ ନିଜ ନିଜ ମୁଣ୍ଡରେ ପିନ୍ଧିଲେ ଓ ଶୀଘ୍ର ଶୀଘ୍ର ଗଛ ଉପରକୁ ଚାଲିଗଲେ। ଟୋପିବାଲାର ନିଦ ଭାଙ୍ଗିଲା। ତାର ଟୋକେଇ ଖାଲି ପଡ଼ିଛି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା ତାର ସବୁ ଟୋପି କିଏ ଚୋରି କରି ନେଇଯାଇଛି। ସେ ଚାରିଆଡ଼େ ଅନାଇଲା, କାହାରିକୁ ଦେଖିଲା ନାହିଁ। ଉପରକୁ ଅନାଇଲା ବେଳକୁ ଦେଖିଲା ମାଙ୍କଡ଼ମାନେ ତାର ସବୁ ଟୋପି ନେଇ ମୁଣ୍ଡରେ ପିନ୍ଧିଛନ୍ତି। ସେ ଉପରକୁ ହାତ ଟେକି ମାଙ୍କଡ଼ମାନଙ୍କୁ ଡରାଇଲା। ମାଙ୍କଡ଼ମାନେ କିନ୍ତୁ ତାକୁ ଦେଖି ଚିଡ଼ାଇବା ପାଇଁ ତାର ନକଲ କରି ହାତ ଉପରକୁ ଟେକିଲେ। ଏହା ଦେଖି ଟୋପିବାଲା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ସେ ହାତ ହଲାଇଲା। ମାଙ୍କଡ଼ମାନେ ଏହା ଦେଖି ହାତ ହଲାଇଲେ। ଏହାପରେ ଟୋପିବାଲା ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ ଖୋଲି ତଳେ କଚାଡ଼ି ଦେଲା। ଏହା ଦେଖି ମାଙ୍କଡ଼ମାନେ ମଧ୍ୟ ତାଙ୍କ ମୁଣ୍ଡରୁ ଟୋପି ଖୋଲି ତଳେ ପକାଇଦେଲେ। ଏହା ଦେଖି ଟୋପିବାଲା ଖୁସି ହେଇଗଲା। ସେ ନିଜ ଟୋପି ଗୁଡ଼ିକୁ ଏକାଠି କରି ତା ଟୋକେଇରେ ପୁରାଇଲା ଓ ନିଜ ବାଟରେ ଚାଲିଗଲା। ଏଥିରୁ ଆମେ ଶିଖିଲେ, ସମସ୍ୟା ଆସିଲେ ବିବ୍ରତ ନ ହୋଇ ଥଣ୍ଡା ମୁଣ୍ଡରେ ଭାବି ତାର ସମାଧାନ କରିହୁଏ।